ବଢ଼ିଲା ଶ୍ରମିକଙ୍କ ମଜୁରୀ। ରାଜ୍ୟରେ ସର୍ବନିମ୍ନ ମଜୁରୀ ହାରରେ ସଂଶୋଧନ କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 200ରୁ 280 ଟଙ୍କାକୁ ବୃଦ୍ଧି ହୋଇଛି। କୁଶଳୀ ଶ୍ରମିକଙ୍କ ମଜୁରୀ 240ରୁ 370 ଟଙ୍କାକୁ ବଢ଼ିଛି। ସେପରି ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 260ରୁ 430 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଘୋଷଣା କରିଛନ୍ତି। ଏଥିସହ 15 ନିୟୋଜନରେ ଠିକା କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଜୁରୀ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର କ୍ରମାଗତ ଭାବରେ ମଜୁରୀ ବୃଦ୍ଧି କରି ଆସୁଛନ୍ତି। ଅନ୍ୟପଟେ ଆଜି ରାଜ୍ୟ ସରକାରଙ୍କ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏବଂ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମିଳିତ ଆନୁକୂଲ୍ୟରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସଚେତନତା ଓ ସହାୟତା ପ୍ରଦାନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ଶ୍ରମିକମାନଙ୍କର ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତି କୁଶଳୀ ଏ ଚାରିଟା ସେକ୍ଟରର ଶ୍ରମିକମାନଙ୍କର ମଜୁରୀ ବଢ଼ିଛି। 280 ଟଙ୍କା ହେଇଛି ଅଣକୁଶଳୀମାନଙ୍କର, ଅର୍ଦ୍ଧକୁଶଳୀମାନଙ୍କର ହେଇଛି 320 ଟଙ୍କା ଏବଂ 370 ଟଙ୍କା ହେଉଛି କୁଶଳୀମାନଙ୍କର ଏବଂ ଅତି କୁଶଳୀମାନଙ୍କର 430 ଟଙ୍କା ଭାବରେ ନିର୍ଦ୍ଧାରିତ ହୋଇଛି। ଅଣକୁଶଳୀ 200 ଟଙ୍କା ଥିଲା, ତାକୁ 280 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି 40% ମାନେ ଅଟେ। ଏବଂ ଅର୍ଦ୍ଧକୁଶଳୀ 220 ଟଙ୍କା ଯାହା ଥିଲା, ତାକୁ 320 କରାଯାଇଛି। ଆପଣଙ୍କର କୁଶଳୀ ଯେଉଁଟା 240 ଟଙ୍କା ଥିଲା, ତାକୁ 370 ଟଙ୍କା ବଢ଼ାଯାଇଛି। ଏବଂ ଅତି କୁଶଳୀ ଯେଉଁଟାକି 260 ଟଙ୍କା ଥିଲା, ତାକୁ 430 ଟଙ୍କା କରାଯାଇଛି। ଆଜି ରାଜ୍ୟ ପାଇଁ ବି କୌଣସି ଲୋକ ଯେମିତି 10,000 ଟଙ୍କା ତଳେ ରହିବ ନାହିଁ। ସିଏ ଇଟା ମାଟି ବୋହୁ, କା ଘରେ ପିଅନ ଚାକିରି କରୁ, 10,000 ଟଙ୍କା ତଳେ ରହିବ ନାହିଁ। ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରମ ବିଭାଗ ପୁରା ତତ୍ପର। ଆଜି ସେ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଆମେ ଅଗ୍ରଗତି କରିଛୁ ଏବଂ ଗୋଟେ ସଫଳତା ହାସଲ କରିଛୁ।